ଯେମିତି ରହିଛି ପୂର୍ବ କାଳରେ ଦେବତା ଦାନବ ମାନବ ଯକ୍ଷ ଗନ୍ଧର୍ବ ଇଏ ଯେମିତି ରହିଛନ୍ତି ତାଙ୍କରି ଭିତରେ ହେଉଛନ୍ତି ଯକ୍ଷ। ଯକ୍ଷ ଟିକେ ଅଭିଶପ୍ତ ଦେବତାଙ୍କ ଠାରୁ ଟିକେ ଆଉ ତଳକୁ ରହିଯାଇଛନ୍ତି। ସମସ୍ତ ଯକ୍ଷମାନଙ୍କର ରାଜା ହେଉଛନ୍ତି କୁବେର। ଆଜ୍ଞା, ଆମେ ଆଜି ସେଇଭଳି ଏକ କଥା ଶୁଣିବା ଯେଉଁ ଜଣେ ଯକ୍ଷ ଥିଲେ ସେ ଯକ୍ଷଙ୍କର ନାମ ହେଉଛି ମହାଯକ୍ଷ। ସେ ମହାଯକ୍ଷ ଥିଲେ କୁବେରଙ୍କର ମନ୍ତ୍ରୀ ଭାବରେ, ମାନେ କୁବେର ଯେଉଁ ଧନର ଦେବତା ତାଙ୍କ ପାଖରେ କୋଷାଧ୍ୟକ୍ଷ ହିସାବରେ ତାଙ୍କର ସବୁ ଧନର ରକ୍ଷଣାବେକ୍ଷଣ ଦାୟିତ୍ୱ ଯେଉଁ ଯକ୍ଷଙ୍କର ଥିଲା ତାଙ୍କ ନାଁ ଥିଲା ମହାଯକ୍ଷ। ଟିକେ ସମନ୍ତଙ୍କ ଠାରୁ ହେଡ୍ ଅଫ୍ ଦି ପାୱାର ତାଙ୍କୁ ମିଳିଥିଲା। ଆଜ୍ଞା, ସିଏ ଭାରି ବିଶ୍ୱାସିକ ଥିଲେ। ସମସ୍ତେ ଆମେ ଜାଣିଛନ୍ତି ଯେ ଯକ୍ଷମାନଙ୍କର ରାଜା କୁବେର ଧନର ଦେବତା। ଯେଉଁ ଧନର ଚାବିକାଠି ତାଙ୍କୁ ମିଳିଥିଲା ଭଗବାନ ବିଷ୍ଣୁ ଦେଇଥିଲେ ଯେ ଧନର ଦେବୀ ତ ମା ଲକ୍ଷ୍ମୀ ଇଏ ଦାନ କରନ୍ତି, କିନ୍ତୁ କୁବେର ପାଖରେ ସବୁ ଗଚ୍ଛିତ ଥିଲା। ସେହି କୁବେରଙ୍କର କୋଷାଧ୍ୟକ୍ଷର ଦିଆଯାଇଥିଲା ଦାୟିତ୍ୱ କାହାକୁ ନା ଏଇ ମହାଯକ୍ଷଙ୍କୁ। ସିଏ ତାଙ୍କର ଥିଲେ ଧର୍ମପତ୍ନୀ, ଯିଏ ଦିନେ ପତ୍ନୀ କହିଲେ ଆମେ ଟିକେ ବୁଲିବାକୁ ଯାଆନ୍ତେ, ଟିକେ ବାହାରକୁ ଦେଖନ୍ତେ ଯାଇକି କେମିତି ବଣ ଜଙ୍ଗଲ ପାହାଡ଼ ପର୍ବତ ଇଏ ଦୁନିଆର ହାଲଚାଲ ଟିକେ ଦେଖିବା ପାଇଁ ମୋତେ କେତେବେଳେ ବୁଲେଇ ନିଅ। ହଁ ଆଜ୍ଞା, ଆଜିକାଲି ଜମାନାରେ ଯଦି ସ୍ୱାମୀର ଛୁଟି ନଥିବ, ଛୁଟି କରିକି ଆସିକି ହେଲେ ବି ଦିନେ ଦିନେ ବୁଲେଇବାକୁ ନେବାକୁ ପଡ଼ିବ। ଇଏ ମହାଯକ୍ଷ ବି ରାଜି ହେଇଗଲେ, ନେଇକିରି ଗଲେ ବୁଲିବା ପାଇଁ। ବୁଲିବାକୁ ଯାଉ ଯାଉ ତାଙ୍କର ଆଖି ପଡ଼ିଗଲା ଗୌତମ ଋଷିଙ୍କର ଆଶ୍ରମରେ। ଯାଇ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲେ, ଚାରିଆଡ଼ୁ ଟିକେ ଅନେଇଲେ, କେଉଁଠି ଆଶ୍ରମରେ କେହି ତ ଲୋକ ନାହାନ୍ତି, ଇଏ କ'ଣ ଖାଲି ପଡ଼ିଛି? ଆଜ୍ଞା, ଖାଲି ଘର ସବୁବେଳେ ଶୈତାନର ଘର। ଦିମାଗ ଯଦି କେତେବେଳେ ଆଜ୍ଞା ଖାଲି ରହେ, ସେ ଶୈତାନ ସେଇଠି ପ୍ରବେଶ କରନ୍ତି। ନିଶ୍ଚିନ୍ତ, ଯେଉଁଠି ଦେଖିଦେଲେ ଏଇଠି କେହି ନାହାନ୍ତି, ମନ ଭିତରେ ପୁଣି ସାଙ୍ଗରେ ଗୋଟିଏ ନାରୀ ଅଛି, ଆବିଳତା ସୃଷ୍ଟି କଲା। କଥାରେ କହନ୍ତିନି ଯେ ମଳୁ ଖୋଜୁଥିଲା ଯାହା ବୈଦ ବତେଇଲା ସେୟା, ଆଉ ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ଇଏ ତ ପୁରା ମତୁଆଲା ଅଛନ୍ତି। ଘରଣୀକି ନେଇକିରି ଯାଇଛନ୍ତି, ଯେତେବେଳେ ଚାରିଆଡ଼େ ବୁଲି ବୁଲି ମତୁଆଲା ହୋଇ ଯାଇକିରି ପହଞ୍ଚି ଯାଇଛନ୍ତି ଗୌତମ ଋଷିଙ୍କର ଆଶ୍ରମରେ। ଯେତେବେଳେ ଯାଇ ଆଶ୍ରମ ଭିତରେ ପହଞ୍ଚିଗଲେ ପୁରା ଏତେ ଘରଣୀଙ୍କ ସହିତ ପୁରା ଆମୋଦ ପ୍ରମୋଦରେ ଲାଗିଗଲେ। ଆମୋଦ ପ୍ରମୋଦରେ ଅତି ଖୁସିରେ ଦୁଇ ଜଣ ଯାକ ସେ ଆଶ୍ରମ ଭିତରେ ଅଛନ୍ତି। ଏ ସମୟରେ କ'ଣ ହେଇଛନ୍ତି, ଗୌତମ ଋଷି ସମିଧ ପାଇଁ ଯାଇଛନ୍ତି, ଆଣିଲେ ଆଶ୍ରମରେ ଦୈନିକ ଯଜ୍ଞ ହେବ। ଯେତେବେଳେ ଗୌତମ ଋଷି ଆସିକିରି ପହଞ୍ଚିଗଲେ ଆଶ୍ରମ ଭିତରେ, ହଠାତ୍ ଆଶ୍ରମ ଭିତରୁ ଗୋଟେ କିଛି ଶବ୍ଦ ଆସୁଛି। ଗୌତମ ଋଷି ଭାବିଲେ ଭିତରେ କ'ଣ କେହି ଅଛନ୍ତି, ମୋର ଅନୁପସ୍ଥିତିରେ ଏ ଭିତରକୁ କିଏ ଆସିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ସ୍କନ୍ଦ ପୁରାଣରୁ ଗୋଟେ ବଢ଼ିଆ କଥା ଲେଖା ହେଲା, ଯେତେବେଳେ ଗୌତମ ଋଷି ଏ ଯକ୍ଷଙ୍କୁ ଅଭିଶାପ ଦେଉଛନ୍ତି, କହିଲେ ଏ ବର୍ବର, ଜାଣିବା ପୂର୍ବରୁ କହିଲେ ମୋ ଆଶ୍ରମ ଭିତରେ ଯେଉଁ କାମ ଚାରିକାନ୍ଥ ଆବଦ୍ଧ ଭିତରେ ହେବା କଥା, ତୁ ବିଭସ୍ତ୍ର ହେଇକିରି ଲୋକ ଜନସମାଜ ଭିତରେ, ଆଜ୍ଞା ଆଜିକାଲି ଦୁନିଆ ଟିକେ ଦେଖନ୍ତୁ ସେଇ ପର୍ଯ୍ୟନ୍ତ ଆମେ ଯାଉଛନ୍ତି, ଯେ ଆମେ କେତେବେଳେ ପଥ ଅତିକ୍ରାନ୍ତ କରୁଛନ୍ତି। ଏଠି ଗୌତମ ଋଷିଙ୍କର ଅଭିଶାପକୁ ଟିକେ ଦେଖନ୍ତୁ, ସିଏ କହୁଛନ୍ତି ଯେଉଁ ମଣିଷମାନେ ଯଦି ତାଙ୍କର ଲଜ୍ଜା ଶରମକୁ ସେମାନେ ଭୁଲି ଯାଆନ୍ତି, ସ୍ଥାନ କାଳ ପାତ୍ରକୁ ଭୁଲି ଯାଆନ୍ତି, ପର ଜନ୍ମରେ ସେମାନେ ଆଜ୍ଞା ପଶୁ ଜନ୍ମ ପାଇବେ, କୁକୁର ଜନ୍ମ ପାଇବେ, ସିଂହ ଜନ୍ମ ପାଇବେ, କହିଲେ ଏଇଭଳି ବର୍ବରତା ସେମାନଙ୍କ ଭିତରେ ଆସିଯାଏ। ତେଣୁ ଯେତେବେଳେ କାମନା ବାସନାରେ ଲିପ୍ତ ହେଇଯାଆନ୍ତି, କୌଣସି ଅନ୍ୟ ଜଣଙ୍କର ଚକ୍ଷୁଶୀଳ ହେବା ଉଚିତ ନୁହଁ, ଏ କଥା କହୁଛନ୍ତି। ଏ ବର୍ବର, କ'ଣ କଲୁ, ଅପବିତ୍ର କରିଦେଲୁ ମୋ ଆଶ୍ରମକୁ, ତୁ ବିଭସ୍ତ୍ର ହେଇକିରି ମୋ ସାମ୍ନାରେ ତୁ ଅଛୁ,
ଏତେ କାମନା ବାସନାରେ ତୁ ଲିପ୍ତ ହେଇଗଲୁ, ରେ ପାଷଣ୍ଡ ରେ ବର୍ବର, ମୁଁ ଅଭିଶାପ ଦେଉଛି ତୁ ସିଂହ ହେଇଯିବୁ। ଏଇ କ୍ଷୀଣା ଯେଉଁ ଆଜ୍ଞା କାମନା ବାସନା ଭିତରେ ରହିଥିଲା, ଧଡ଼ିକିନି ଉଠିଲେ କଲେ କ'ଣ କଲରୁ ସି, ଆରେ ମୁଁ ଥିଲି ଯକ୍ଷ କଲେ ତୁ ଯିଏ ଥା, ଭୁଲ କାମ କରିଛୁ ଅଭିଶାପ, ମୁଁ ଋଷି, ମୋ ପାଟିରୁ କଥା ବାହାରିଛି ମାନେ ଇଏ ଅଭିଶାପ ଆଉ ଟଳିବାର ନାହିଁ, ନିଶ୍ଚିତ ଫଳବତୀ ହେବ। ଗୋଡ଼ ଧରିକିରି କାନ୍ଦିଲେ, କ'ଣ କରିଥାନ୍ତି ମୁଁ, ଇଏ ତ ଥିଲା ମୋର ପତ୍ନୀ ନା, କଲେ ପତ୍ନୀ ଥିଲେ କ'ଣ ହେଲା, ନିଜର ଚାରିକାନ୍ଥ ଆବଦ ଭିତରର ଯେଉଁ ଉପଭୋଗକୁ ଲୋକଲୋଚନକୁ ତୁମେ କାହିଁ ଆଇଲ, ଏତେ ବ୍ୟାକୁଳତା ତୁମ ଭିତରେ କାହିଁକି ରହିଲା, ସଂଯମତା କାହିଁ ତୁମ ଭିତରେ ରହିଲାନି, ପୁରା ବ୍ୟାକୁଳିତ ହେଇକିରି କଲେ ମୁନି, ହେ ଋଷି ମୋତେ କେମିତି ଏତେ ବଡ଼ ଅଭିଶାପ ଆପଣ ଦେଲେ, କେମିତି ମୁକୁଳିବି କୁହନ୍ତୁ।